ସଦାବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ କହିଆସିଛନ୍ତି କି ରାଜନୀତି ମୋ ପାଇଁ ଗୋଟିଏ ସମାଜସେବାର ମାଧ୍ୟମ, ଏହା ମୋ ପାଇଁ ଗୋଟିଏ ପ୍ରଫେସନ୍ ନୁହଁ, ଏଇଟା ଗୋଟିଏ ପ୍ୟାସନ୍ ଫର୍ ସୋସିଆଲ ସର୍ଭିସ୍। ଆଉ ଏଇଟା ଆଜି ଓଡ଼ିଶାବାସୀ ଦେଖାଇ ଦେଇଛନ୍ତି ତାଙ୍କ ଉପରେ ଆସ୍ଥା ପ୍ରକଟ କରି କି ସେୟା ସତ, ସଦାବେଳେ ଆପଣ ଆମ ପାଇଁ ଛିଡ଼ା ହୋଇଛନ୍ତି ଆଉ ଆମେ ଆପଣଙ୍କ ସାଙ୍ଗରେ ସେଇଥିପାଇଁ ଛିଡ଼ା ହୋଇଛୁ, ଛିଡ଼ା ହୋଇ ରହିବୁ। ଆଉ ସେଇଥିପାଇଁ ଆଜି ଯେଉଁ ମୁଡ୍ ଅଫ୍ ନେସନ୍ ସର୍ଭେରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମ୍ବର ୱାନ୍ ସ୍ଥାନ ମିଳିଛି, ଏଇଟା ଦେଖାଇ ଦେଉଛି କି ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ଚିନ୍ତାଧାରା, ତାଙ୍କର ପଲିସିସ୍ ଉପରେ ସମ୍ପୂର୍ଣ୍ଣ ଆସ୍ଥା ରଖିଛନ୍ତି। ଆଉ କହୁଛନ୍ତି କି ଆପଣ ଆମ ପରିବାରର, ଆପଣ ଆମ ସାଙ୍ଗରେ ରହନ୍ତୁ, ଆପଣ ଆମ କଥା ବୁଝନ୍ତୁ, ଆମେ ଆପଣଙ୍କ ସାଙ୍ଗରେ।